ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ରେଡ଼ିଓ କରି ବାବା ଆଖଣ୍ଡମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ବର୍ତ୍ତମାନେ ବାବା ଆଖଣ୍ଡମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, କରି ବାବା ଆଖଣ୍ଡମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।